ଆମେ ଅଧିକାଂଶ ଜାଗାରେ କିଏ କହିବେ ଅକ୍ଟୋବର ନଭେମ୍ବର ଆମେ ସେପ୍ଟେମ୍ବର ଭିତରେ କଭର କରିଦେବା ସାଇନ୍ସ ପିଲାମାନେ ଅଛନ୍ତି ତାପରେ କହିଲେ ବାରମ୍ବାର ରିପିଟ କରିବା ପ୍ରାକ୍ଟିସ କଲେ ଅଟୋମେଟିକାଲି ଆମ ରାଙ୍କିଙ୍ଗଟା ହେଇଯିବ ଆଉ ରାଙ୍କିଙ୍ଗଟା ଦିନ ପରେ ନୁହେଁ କୋଇଟା କଣ ପିଲେ ଦରକାର ପଡ଼ିଲେ ଆମେ ଟିକେ ପଢିଦେବେ ଆମର କିଛି ନହେଲେ କାହାର ସଲ୍ୟୁସନ ଭୁକ୍ତିକ ହେଇଯିବ କିନ୍ତୁ ରାଙ୍କିଙ୍ଗ ନା ହବନି ସିନିୟର ଷ୍ଟୁଡେଣ୍ଟ ଆମର ନେକ୍ସଟ ଚାପ୍ଟର ଆଉ ଗୋଟେ ବି କହୁଛି ଫାଷ୍ଟ ଆଉଟ ଦ କ୍ୱେଶ୍ଚନ ପେପର ରିଲେଟେଡ ଟୁ ଇଂଲିଶ ବାଲାର ଫାଦର ବିଲଗ୍ରାମ ର ଗୋଟେ ଏକ୍ସଟ୍ରାକ୍ଟ ଆସିବ ରିଲେଟେଡ ଟୁ 10 ମାର୍କ ଆଉ ଏସେ ବି ତିନିଟା ସିଲେକ୍ସନ ର ଦେଇଛି ତିନିଟା ସିଲେକ୍ସନ ର ଗୋଟେ ଏସେ ଆସିବ କରେଣ୍ଟ ଆଫେୟାର ର ଏସେ ଆଉ କରେଣ୍ଟ ଦି ଏଭର ନେଇ ଗ୍ରାମର କୁ କିଛି 10 ମାର୍କ ହେଲା ଆଉ ଗୋଟେ ଦେଇଛି ଆମର କ'ଣ କହିଲେ ଡିକ୍ସନାରୀ ସ୍କିଲ ଅଲ୍ ଟୋଟାଲ 30 ମାର୍କ ଫାଦର ବିଲଗ୍ରାମ ପରେ ପରେ ଆମର ଥିଲା ସମ୍ ଅଫ ଲାଇଫ ଆଉ ଯେହେତୁ ଆମର ଟିକେ ଲିମିଟେଡ ପିଲା ଅଛନ୍ତି ଯଦି ଷ୍ଟୋରୀ ପଢିଲା ଗୋଟେ କ୍ଲାସ ରେ ସରିବନି ପୁଣି ଆଉ ରିପିଟ କରିବାକୁ ପଡିବ ଗୋଟେ ପୋଏଟ୍ରି ଆଜି କମ୍ପ୍ଲିଟ କରିବାକୁ ଅଛି ହେଲା କି ଅଲମୋଷ୍ଟ ଅଲ୍ ରିସେଣ୍ଟ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ 133 ପେଜ୍ ନମ୍ବର 133 133 ଟେଲିଭିଜନ is a British novelist. Such story writer, poet, either pilot or a civil writer. These are his preoccupations today. Story writer, not knowing about to write or other stories. Then a British novelist, writes novels, and a poet, composer of poems, either pilot, so far as his profession is concerned. Still writer, so far as his simple or movie is concerned. He has written children's tales, My praise for adults and a witty poetry for all. You must be knowing about children's tales and and very, you must be knowing about Durgoba in Odia, whatever you can find on stage. Then, my praise for adults and a witty poetry for all. What is the meaning of witty? Witty in the sense, clever. Barma, young children spend a lot of time in school doing activities like playing. That is the preoccupation of the young children in the present scenario. And we, the, I mean, particularly the parents, are also pursuing them to use mobile phones or television by which we can perform our personal work. We have a lot of people who are watching. ତା ପୂର୍ବରୁ ଯୋଉ ପିଲାମାନେ ଡିଷ୍ଟର୍ବ କରୁଛନ୍ତି ଆମେ ତାକୁ କଣ କହିଲେ ଦେଖିଲୁ ତାକୁ ଦେଖିଲୁ ନେଇକି କାମ କରିବା କବାଡ଼ି ଦେଖି ଗୋଟେ କାମ କରିଦେବେ ଯେହେତୁ ଆମେ ଅବଜରଭାନ୍ସ ଆଡକୁ ତାଙ୍କୁ ରହୁଛେ ଆଗରେ ଇଣ୍ଡଷ୍ଟ୍ରିଆଲ ପିଏମ୍ ସ୍ପୋଇଲିଂ ଦେବାର ପୋଟେନ୍ସିଆଲ That is happening here. Young children spend a lot of time in this game doing activities like playing video games and watching movies as well as cartoon pictures. ଯେତେବେଳେ ଆମେ ମୁଭିଜ କିମ୍ବା କାର୍ଟୁନ ପିକ୍ଚର ଟିଭିରେ ଦେଖିଲେ ସେତେବେଳେ ଆମର ଇମାଜିନେସନଟା ସୁଇଜ ହେଇଯିବ ତୁମେ ଜାଣିଥିବ ଇମାଜିନେସନ ଯେତେ ଆମର ସୁଇଜ ହେଲା ଆମ ଥିଙ୍କିଂ ପ୍ରୋସେସ ସୁଇଜ ହେଲା ତାହେଲେ ଆମର କିଛି ଆଉ ଡେଭଲପମେଣ୍ଟ ହେଇପାରିବ ଇଣ୍ଟେଲିଜେଣ୍ଟ ଡେଭଲପମେଣ୍ଟ ଆମ ଆଇକୁ ପରସେପ୍ଟିଭ ମଧ୍ୟ ଡେଭଲପମେଣ୍ଟ ହେଇପାରିବ ଯାହାର ଯେତିକି ଥିଙ୍କିଂ ପ୍ରୋସେସ ତାହାର ଯେତିକି ସେତେ ହେଉଛି କ'ଣ କି ଡେଭଲପମେଣ୍ଟାଲ ପ୍ରୋସେସ ଯାହାର ଥିଙ୍କିଂ ନାହିଁ ସବୁବେଳେ ଗୋଟେ ଜିନିଷକୁ ଆମେ ଯୋଉ କହିଲେ ଗୋଟେ ନୋଟ୍ ତମେ ନିଜେ ପିଲା କର ତିନି ଚାରିଟା ବହି ଦେବେ ଆଉ ଗୋଟେ ନୋଟ୍ ରେ ତମେ ପିଡିଏଫ୍ ଉଠେ ଗୋଟେ ତମକୁ ଭଲ ଡିଭିଡେଣ୍ଡ ଦବ କିଛି ନୋଟ୍ ବି ଭାବିନି ସେ ପିଲା ଭାବିନି ଆମେ ଏଠି ଦେ ୱାଚ୍ ଟେଲିଭିଜନ ୱିଥ୍ ଦି ଫ୍ୟାସିଲିଟି ଅପନ୍ ୱାଇଲ୍ଡ ସ୍ମାର୍ଟ ଆଡ କ୍ୱିକଲି ଗ୍ରୋ ପ୍ରାଉଡ୍ ଯେତେବେଳେ ଧର ଯେ ଆମେ କ'ଣ କରୁଛେ ଫ୍ୟାସିନେଟ୍ କରୁଛେ କୌଣସି କାମ ସହିତ ବିମୋହିତ ହେଇଯାଉଛେ ହଠାସ୍ ହେଇଯାଉଛେ ନେକ୍ସଟ ଷ୍ଟୁଡେଣ୍ଟ ଅପନ୍ ୱାଇଲ୍ଡ ଟେକିଂ ସ୍ନାକିଂ କେତେବେଳେ ସେ ଜଳିଖିଆ କରୁଛେ ଆମେ ଟିକେ ରହୁଛେ ସେତେବେଳେ ପିଲା ତ ଆଜିକାଲି ହାବିଚୁଏଟେଡ୍ ଏମିତି ହେଇଗଲେ ୱିଦାଉଟ୍ ମୋବାଇଲ କିମ୍ବା ଟିଭିରେ ଖାଉନି ନା
ଆଇଆ ପରେ ତାକୁ ଦେଲେ ଯେ ତାଙ୍କର କନସେଣ୍ଟ୍ରେସନ ଆଇଗଲା ହଉ ନାଇଁ ଏମିତି କୋଉ ପ୍ରୋବ୍ଲେମ୍ ହଉନି କି ତମେ ମାନେ ବି କଲେ ଦେଖିବ ତମେ ବହି ପଟା ଦେଖି ଯାଉ କିନ୍ତୁ ମୋବାଇଲ ପଟା ହଉଛି କୋଉଟା ତମ ମାଇଣ୍ଡ ର ଡିସିଲେକ୍ସନ ନାହିଁ ମୋବାଇଲ ବିନା ତମେ ରହିପାରିବ ମୋବାଇଲ ପଟେ ଏମିତି ଆସେଟ୍ ହେଇଗଲେ କି ଆମେ ଉଦାହରଣ ପଜିସନ ଆପଣ ମୋବାଇଲ ନଥିଙ୍ଗ କ୍ୟାନ ବି ହେଲେ ସେଟା ଯାଇ କିଛି ହେବେ ବୁଝିପାରୁଛନ୍ତି ସେସ୍ ପ୍ରେଜ ଦେଖ ଏଇ ଯେ ପ୍ରୋବ୍ଲେମ ମେନି ପ୍ୟାରେଣ୍ଟସ ଷ୍ଟ୍ରଗଲ ହୁଏ ଦେଖିବ ଏମିତି ଗୋଟେ ଗୋଟେ ଅଛନ୍ତି ମାନେ ଏଜେଡ ଲୋକ ବି ସାଧାବେଳେ ପିଲାମାନେ ବସିଯିବେ ଆମେ ସିରିଏଲ ଦେଖିବୁ ବୁଢା ବୁଢୀଙ୍କର ଗୋଟେ ସିରିଏଲ ପିଲାଙ୍କର ଗୋଟେ ସେପାରେଟ ସେଠି ଇଣ୍ଡିଆ ପାକିସ୍ତାନ ଏଇଟା
ترجمة
ويقول
ترجمة
Gracias.